ଆଉ ସିଂହର ଗୁମ୍ଫା ପାଖରେ ଗୋଟେ ଗାତ କରି ଗୋଟେ ମୂଷା ମଧ୍ୟ ରହୁଥିଲା। ଦିନେ ସିଂହ ଶୋଇଥିଲା ବେଳେ ମୂଷାଟି ତା ଗାତ ଭିତରୁ ବାହାରିଲା ଏବଂ ସିଂହ ପିଠିକୁ ଚଢ଼ି ନାଚିବାକୁ ଲାଗିଲା। ସିଂହର ନିଦ ଭାଙ୍ଗିଗଲା। ସେ ଦେଖିଲା ଗୋଟେ ଛୋଟିଆ ମୂଷା ତା ପିଠି ଉପରେ ନାଚୁଛି। ସେ ରାଗିଗଲା ଆଉ କହିଲା, ତୋତେ କ'ଣ ଡର ଲାଗୁନି? ମୁଁ ଏଇ ଜଙ୍ଗଲର ରାଜା। ସବୁ ପଶୁଜନ୍ତୁ ମୋତେ ଡରନ୍ତି, କିନ୍ତୁ ତୁ ଏଡ଼ିକି ଟିକେ ଜନ୍ତୁ ମୋ ପିଠି ଉପରକୁ ଚଢ଼ି ନାଚୁଛୁ। ଆଜି ତୋତେ ଛାଡ଼ିବିନି, ଆଜି ତୋତେ ନିଶ୍ଚୟ ଖାଇବି। ମୂଷା କହିଲା, ନା ନା, ମୋତେ ଖାଉନି। ଯେତେବେଳେ ଦରକାର ହେବ ମୁଁ ତୁମର କାମରେ ଲାଗିବି। ସିଂହ ହସିଲା ଆଉ କହିଲା, ଏଡ଼ିକି ଟିକେ ଜନ୍ତୁ, ତୁ ପୁଣି ମୋତେ ସାହାଯ୍ୟ କରିବୁ? ସେଇ ବାହାନା ହବ ନାହିଁ, ଆଜି ତୋତେ ନିଶ୍ଚୟ ଖାଇବି। ମୂଷା କହିଲା, ନା ନା, ମୋତେ ଖାଉନି, ଜମା ଖାଉନି। ଦରକାର ପଡ଼ିଲେ ମୁଁ ସତରେ ତୁମକୁ ସାହାଯ୍ୟ କରିବି। ସିଂହ କହିଲା, ଠିକ୍ ଅଛି, ଆଜି ଗୋଟେ ଦିନ ତୋତେ ଛାଡ଼ିଦେଲି। କାଲି ଯଦି ଏମିତି କରିଲୁ ତାହେଲେ ଦେଖିବୁ। ଏହା କହି ସିଂହ ତା ବାଟରେ ଚାଲିଗଲା। କିଛି ଦିନ ଗଲା ପରେ ସିଂହଟା ଶିକାରୀର ଜାଲରେ ଫସିଗଲା। ଜାଲରେ ପଡ଼ିବା କ୍ଷଣି ସେ ବହୁତ ଜୋରରେ ଚିତ୍କାର କଲା। ତା ଗର୍ଜନରେ ସାରା ଜଙ୍ଗଲ ଫାଟି ପଡ଼ିଲା। ମୂଷା ତା ଗାତ ଭିତରୁ ବାହାରି ଆସି ଦେଖିଲା ସିଂହଟା ଜାଲରେ ପଡ଼ି ଛଟପଟ ହେଉଛି। ସେ ସଙ୍ଗେ ସଙ୍ଗେ ଯାଇ ଜାଲକୁ କାଟିବାକୁ ଲାଗିଲା। ମୂଷାର ମୁନିଆ ହାତରେ ଜାଲଟା କଣା ହେଇଗଲା ଆଉ ଶେଷରେ ସିଂହ ଜାଲରୁ ମୁକ୍ତି ପାଇଲା। ଜାଲରୁ ବାହାରିବା କ୍ଷଣି ମୂଷାକୁ କହିଲା, ସାବାସ, ଆଜି ତୁ ନଥିଲେ ମୋ ଜୀବନ ବଞ୍ଚି ନଥାନ୍ତା। ଛୋଟ ହେଲେ ବି ତୁ ମୋ ଜୀବନ ବଞ୍ଚେଇ ଦେଲୁ। ଏହା କହି ଦୁଇ ଜଣ ଜଙ୍ଗଲକୁ ଚାଲିଗଲେ।